ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ଆମ ଗାଁରେ ଆସି ପହଞ୍ଚି ଯାଇଛି ରୁଦ୍ର ଭାଇବେଟର, ଆଉ ଇଏ ପୁରୀ ପିପିଲିରେ ଅଛି। ଆଉ ପୁରୀ ସେଟଅପ୍ ପୁରା କେମିତି ରହୁଛି କ'ଣ ରହୁଛି ଚାଲନ୍ତୁ ଦେଖିବା ଭିଡ଼ିଓରେ, ଆଉ ସାଉଣ୍ଡ ଟେଷ୍ଟ ହେବ। ଆମ ମାଳଦାକୁ ଆସିଛି, ଚାଲନ୍ତୁ ଭିଡ଼ିଓରେ ଦେଖିବା। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆଉ